ଗଞ୍ଜାମ ମାଟିରେ ଥାଇଲାଣ୍ଡ ବରକୋଳି ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାକରଡ଼ା ଗ୍ରାମରେ। ଅଭିମାନ ପ୍ରଧାନଙ୍କ ନିଆରା ପ୍ରୟାସରେ ଆଜି 3 ଏକରରେ ଲାଗିଛି ଏହି ଥାଇଲାଣ୍ଡ ବରକୋଳି। ଦେଖନ୍ତୁ ଅର୍ଗସ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ରିପୋର୍ଟ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଚାଷୀ ଗାଁ ତାକରଡ଼ାରେ ଦେଖିବାକୁ ମିଳିଛି ନୂଆ ଏକ ଚାଷ। ଗାଁର ଚାଷୀ ଅଭିମନ୍ୟୁ ପ୍ରଧାନ ୟୁଟ୍ୟୁବରୁ ଦେଖି ପ୍ରଥମ କରି ଗାଁକୁ ଆଣିଛନ୍ତି ଥାଇଲାଣ୍ଡ ବରକୋଳି ଚାଷ। ୟୁଟ୍ୟୁବରୁ ଏଭଳି ଚାଷ ଦେଖିବା ପରେ ଅଭିମନ୍ୟୁ ଅନଲାଇନ୍ ଜରିଆରେ କୋଲକାତାରୁ ଗଛ ମଗାଇ 2 ଏକର ଜମିରେ କରିଛନ୍ତି ପ୍ରୟାସ। 1 ଫୁଟ ଗଭୀର ଓ 1 ଫୁଟ ଓସାରର ଗାତଗୁଡ଼ିକ ଖୋଳାଯିବା ସହିତ ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି 8 ଫୁଟ ବ୍ୟବଧାନରେ କରାଯାଇଛି ରୋପଣ। ଗଛ ପ୍ରତି ଆବଶ୍ୟକୀୟ ଖତ ସହିତ 150 ଗ୍ରାମର ସୁପର ଡିଏପି ପ୍ରୟୋଗ କରିଥିବା କଥା କହନ୍ତି ଅଭିମନ୍ୟୁ। ଗଛଗୁଡ଼ିକ ଲାଗିବାର 9 ମାସ ମଧ୍ୟରେ ଫଳ ଆସିଛି ଆଉ 1.5 ମାସ ମଧ୍ୟରେ ଫଳଗୁଡ଼ିକ ପାଚିଯିବ ବୋଲି କହିଛନ୍ତି ଅଭିମନ୍ୟୁ। ଆମର ବରକୋଳି ଚାଷ 2 ଏକର ଜାଗା ରହିଛି ଆଉ 8 ଫୁଟକୁ 8 ଫୁଟରେ ଲଗେଇଛୁ। ଗାତ ଗୋଟେ ଫୁଟେ ଫୁଟେ ଖୋଲିଥିଲୁ। ଖତ ସାର ଗୋବର ଖତ ସାର ଗୋଟେ ସୁମ୍ବୁରାଟ ଲେଖେ ଦେଇଥିଲୁ ଆଉ ସୁପର ଡିଏପି ସିଏ ଗୋଟେ 150 ଗ୍ରାମ ଗୋଟେ ଗୋଟେ ଗଛ ପିସା ହେଇଯିବ। ଆମେ ତ ପ୍ରଥମ ଗିରି ଏ ବର୍ଷ କରିଛୁ ଆଉ କେତେ ଆଦାୟ କ'ଣ ଆସିବ ଫଳ ତ ମାମୁଲ ଅଛି। ଲଗାଇବାର ଆମେ ହେଲା 9 ମାସ। 9 ମାସରେ ମାମୁଲ 25-50 ଗ୍ରାମ ଫଳ ଗୋଟେ ଗୋଟେ ହେଲାଣି। ଆହୁରି ବି 1.5 ମାସ ଖଣ୍ଡେ ଲାଗିବ ଫଳ ପାକଳ ହେବା ପାଇଁ। ହଁ, ଗୋଟେ ଗୋଟେ 10 କେଜି 5 କେଜି 15 କେଜି ହେବ ବୋଲି ମୋର ଆଶା। ଜୀବିକାର ବାଟ ଦେଖାଇଛି ବିଦେଶୀ ବରକୋଳି। ପ୍ରତ୍ୟେକ ଗଛରେ ଖୁନ୍ଦା ଖୁନ୍ଦା ହୋଇ ଆସିଛି ଫଳ। ଏଠାରେ 2 ପ୍ରକାର ପ୍ରଜାତିର ଲାଗିଛି କୋଳି। ସବୁଜ ଓ ଲାଲ ଥାଇ କାଶ୍ମୀର ଆପେଲ ବରକୋଳି ଏହି ଗାଁ ପାଇଁ ନୂଆ। ପ୍ରଥମ କରି ଏଭଳି ଚାଷ ଗାଁରେ ହୋଇଥିବାରୁ କ୍ଷେତ ପାଲଟିଛି ପରିଭ୍ରମଣ ସ୍ଥଳ। ଆଖପାଖର ଚାଷୀ ଏଠାକୁ ଦେଖିବାକୁ ଆସୁଛନ୍ତି। ତାକରଡ଼ାର ସରପଞ୍ଚ ଦିଲ୍ଲୀ ପ୍ରଧାନ କହନ୍ତି ଅଭିମନ୍ୟୁ ଜଣେ ଭଲ ପରିବା ଚାଷୀ। ଏବେ ସେ ନିଜର ଆଗ୍ରହ ବଳରୁ ନୂଆ ଫଳ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସ୍ଥାନୀୟ ବାସିନ୍ଦା ବିଜୟ ପ୍ରଧାନ ଅଭିମନ୍ୟୁଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଆଉ କିନ୍ତୁ ଆମ ଅଞ୍ଚଳରୁ ଦେଖିବାକୁ ଗୋଟେ ଗୋଟେ ନୂଆ ଫସଲ ଆମର ଏଇଟା କେବେ ହେଇନଥିଲା। କିନ୍ତୁ ସେ ଗୋଟେ ଉତ୍ସାହୀ ଯୁବକ ଚାଷ କରିଛି କିନ୍ତୁ ଭଲ ଲାଗୁଛି। ଆଉ ଗୋଟେ ଗୋଟେ ଗଛରେ ମଧ୍ୟ ଫଳ ଅଛି 10 କେଜି 12 କେଜି ଏମିତି ଅଛି ଆଉ ନିଶ୍ଚୟ ଲାଭବାନ ହେବେ ବୋଲି ବି ଆମର ଆଶା। ଏଇ ଚାଷ ଦେଖିକିରି ତାର ଆଦାୟ ଦେଖିକି ନିଶ୍ଚୟ ଅନ୍ୟମାନଙ୍କ ଉପରେ ସବୁ ଆଉଥରେ ପୁଣି ନୂଆ ନୂଆ ଫସଲ କରିବା ପାଇଁ ବା ଏଇ ଚାଷ ବରକୋଳି ଚାଷ କରିବା ପାଇଁ ସମସ୍ତଙ୍କର ଆଗ୍ରହ ସୃଷ୍ଟି ହେବ। କୋଳି ଚାଷ ସବୁ ଧାନ ଫସଲ କୋବି ସବୁ କରୁଥିଲା, ଏବେ କୋଳି ଫସଲ ଯେଉଁ କରୁଛି ଲାଭ ହେବ ବୋଲି ସିଏ ବଡ଼ ଆଶା କରିକିରି ଆଣିଛି ଆଉ ଆଉ ହେବ ବୋଲି ବିଶ୍ୱାସରେ ସିଏ କାମ କରିଛି ଆଉ ଭଲ କୋଳି ହେଇଛି ଆଉ ତେଣିକି କ'ଣ ହବ ଏବେ ଦେଖିବାକୁ ଗଲେ ଭଲ ଅଛି। ଅର୍ଥକାରୀ ଫସଲ କରି ଅଭିମନ୍ୟୁ ଗାଁର ଚାଷୀଙ୍କ ପାଇଁ ହୋଇପାରିଛନ୍ତି ଜଣେ ସଫଳ ମାର୍ଗଦର୍ଶକ। ଆଗକୁ ଅନ୍ୟ ଚାଷୀ ଏଭଳି ଚାଷକୁ ଆପଣାଇଲେ ଚାଷରୁ ମିଳିବ ଯଥାର୍ଥ ଲାଭ। କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।